ନେତା ହେବ ତ ଏମିତି ସନ୍ତୋଷ କୁମାର ଖଟୁଆ ନୀଳଗିରି ରାଜନୈତିକ ଆକାଶର ଏକ ଧ୍ରୁବତାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଜଣ ସବୁ ନୀଳଗିରି ଗଡ଼ଜାତ ମାଟିରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସମସ୍ତଙ୍କ ମୁହଁରେ ଆଜି ଗୋଟିଏ କଥା, ନେତା ହେବ ତ ଏମିତି। କଂଗ୍ରେସ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ବନମାଳୀ ଦାସ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁକୁମାର ନାୟକ, କମ୍ୟୁନିଷ୍ଟ ନେତା ପ୍ରଦୀପ ପଣ୍ଡା ଏବଂ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଇଞ୍ଜିନିୟର ସୁକାନ୍ତ ନାୟକ ଯେଉଁ ସବୁ ଜନହିତକର କାର୍ଯ୍ୟ ସବୁ କରିଥିଲେ ସେମାନଙ୍କଠାରୁ ଏବେ ବିଜେପି ଦଳରୁ ପ୍ରାର୍ଥୀ ହୋଇ ବିପୁଳ ସଂଖ୍ୟାରେ ଜନମତ ପାଇ ବିଜୟ ହୋଇଥିବା ଏଥରର ବିଧାୟକ ସନ୍ତୋଷ କୁମାର ଖଟୁଆଙ୍କ କାର୍ଯ୍ୟଧାରା ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନୀଳଗିରି ସବ୍ରିଜିନାଲ ହସ୍ପିଟାଲ ଉପରେ ଆଦିବାସୀ ବହୁଳ ନୀଳଗିରି ମାଟିର ବହୁ ଲୋକ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରିଥାନ୍ତି, କିନ୍ତୁ ଏଠାକୁ କାର୍ଯ୍ୟ କରିବାକୁ ଆସିଥିବା କର୍ମଚାରୀମାନଙ୍କର କାର୍ଯ୍ୟଧାରା ଉପରେ ବିଧାୟକ ଶ୍ରୀ ଖଟୁଆ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କର୍ମଚାରୀମାନଙ୍କର ମାନସିକତାକୁ ବଦଳାଇବା ପାଇଁ ଉଦ୍ୟମ ଜାରି ରଖିଥିବା ଖବର ଆଜି ସବୁଠି ଚର୍ଚ୍ଚାର ପରିସରକୁ ଆସିଛି। ସବୁଠି ଚର୍ଚ୍ଚା ଜୋର ଧରିଛି, ନେତା ହେବ ତ ଏମିତି। ନୀଳଗିରିବାସୀ ତ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗିତ ସନ୍ତୋଷ ଖଟୁଆ ପାଇଁ ପାଗଳ, ମୁଁ କହିବି ଆପଣଙ୍କୁ ସେ ବାବଦରେ ଯେଉଁ ପ୍ରକାର ସୁକାନ୍ତ ନାୟକ ଯେଉଁ ପ୍ରକାର ନୀଳଗିରିବାସୀକି ଯେଉଁ ପ୍ରକାର କରିଛି, ଯେଉଁ ପ୍ରକାର ବ୍ୟବହାର, ଯେଉଁ ପ୍ରକାର ଦୁର୍ନୀତି ଦୁର୍ନୀତି କରିଚାଲିଛି, ତାକୁ ଭର୍ଦ୍ଧାବାସ କରିବା ପାଇଁ ସନ୍ତୋଷ ଖଟୁଆ ପୁରା ଆଗ୍ରହ ହେଇକି ଅଛନ୍ତି। ଆମେ ଦେଖିଥିଲୁ ଆଜି ସକାଳଠୁ ରବିବାର ଅଛି ଭାଇ ଅଛନ୍ତି ଏବଂ ସକାଳଠୁ ଜନଗହଳି ସତେ ଲୋକାରଣ୍ୟ ହୋଇଯାଇଛି ତାଙ୍କ ଫାର୍ମ ହାଉସ୍। ଆଜି ଦିନ ରାତି ସକାଳେ 6:00 ଠାରୁ ରାତି 12:00 ପର୍ଯ୍ୟନ୍ତ ଶ୍ରଦ୍ଧାଳୟ ପାଇଁ ସମସ୍ତଙ୍କ ପାଇଁ ସମସ୍ତ ଦ୍ୱାର ମୁକ୍ତ ଖୋଲା ଅଛି ସନ୍ତୋଷ ଖଟୁଆ ପାଇଁ। ଏଠି କାହାରି ଭାୟା ମିଡ଼ିଆ କିଛି ଆବଶ୍ୟକତା ନାହିଁ, ସାଧାରଣ ଲୋକଙ୍କର ସେ ନେତା ଏବଂ ନୀଳଗିରିବାସୀଙ୍କର ଉତ୍ସର୍ଗୀତ। ଧନ୍ୟବାଦ ଭାଇ, ଆପଣଙ୍କର ତ୍ୟାଗ ଥିଲା, ଉଦ୍ୟମ ଥିଲା ସନ୍ତୋଷ ଭାଇ ବିଜୟ ପାଇଁ ଉପଦାରେ ଅଧିକ ସଂଖ୍ୟାରେ ଭୋଟ୍ରୁ ବିଜୟ ହେବାରେ ଆପଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଭାଇ, ଉପଦା ବ୍ଲକ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇଛୁ, ଆମେ ଯେତିକି ମାତ୍ରାରେ ଖଟିଛୁ ଏବଂ ଯେଉଁ ମାତ୍ରାରେ ଦେଇଛୁ। ବ୍ୟୁରୋ ରିପୋର୍ଟ ରୂପାଥାଳିଆ ନ୍ୟୁଜ।